ସାର୍ କେମିତି ବ୍ୟବସ୍ଥା ହେଇଛି ଆଉ ଆପଣଙ୍କର ଏଥର ମତଦାନ ଅନୁଭୂତି ଟିକେ କୁହନ୍ତୁ। ବ୍ୟବସ୍ଥା ବହୁତ ଭଲ ହେଇଛି ଆଉ ସବୁ ବର୍ଷ ସବୁ ନିର୍ବାଚନ ଭଳିଆ ଯେଉଁ ବ୍ୟବସ୍ଥା ସେଇଭଳିଆ ବ୍ୟବସ୍ଥା ହେଇଛି। ମୁଁ ତ ଆସିଲି 5-7 ମିନିଟ୍ରେ ଭୋଟ ହେଇଗଲା, ବେଶୀ ଲମ୍ବା ଲାଇନ୍ ନାହିଁ ଆଉ ମୁଁ ଆଶା କରେ ବହୁତ ଅଧିକା ଲୋକ ଆସିକରି ଭୋଟ ଦିଅନ୍ତୁ। ଏଇଟା ଗୋଟେ ଡେମୋକ୍ରାସିର ପର୍ବ ଆଉ ବେଶୀରୁ ବେଶୀ ଲୋକ ଭୋଟ ଦେବା ଉଚିତ। ଆଡଭୋକେଟ୍ ଜେନେରାଲ ରାଜ୍ୟବାସୀଙ୍କ ପାଇଁ ଗୋଟେ କିଛି ଅପିଲ ରଖିବେ କି ଯେମିତି ମତଦାନ ବଢ଼ିବ, ଲୋକମାନେ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ? କଟକରେ ଯେଉଁ ଦ୍ରୁତ ଗତିରେ ଆମର ସବୁ କାମ ହେଇଛି, ସେଥିପାଇଁ ମୁଁ ଭାବୁଛି ଯେ କଟକବାସୀ ଆଉ ବେଶୀରୁ ବେଶୀ ଆସିକି ଭୋଟ ଦିଅନ୍ତୁ। କଟକର ପ୍ରଗତି କେମିତି ଆହୁରି ଜୋର ଜୋର ଚାଲୁ ଏବଂ ଆମର ଓଡ଼ିଶାର ପ୍ରିୟ ନେତା ଏବଂ ସବୁ ଓଡ଼ିଆଙ୍କର ଯେଉଁ ଆତ୍ମସମ୍ମାନ ଅଛି ସେଥିପାଇଁ ଭୋଟ ଦିଆଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।